ଶୁଭ ସକାଳ ମୋର ସ୍ନେହର ପିଲାମାନେ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମକୁ ହାର୍ଦ୍ଦିକ ସ୍ୱାଗତ। ଆଚ୍ଛା ପିଲାମାନେ, ତୁମମାନଙ୍କୁ ଏକ ପ୍ରଶ୍ନ ରହିଲା। ତୁମେମାନେ ପାଠ ପଢ଼ିବା ବେଳେ ସ୍ଥିର ହୋଇ ବସିବା ଓ ଖେଳ ପଡ଼ିଆରେ ଖେଳିବା, ଏହି ଦୁଇଟି ମଧ୍ୟରୁ ତୁମକୁ କେତେବେଳେ ଗତିଶୀଳ ହେବାକୁ ପଡ଼ୁଛି? ହଁ, ସାଙ୍ଗସାଥୀଙ୍କ ସହ ଦୌଡ଼ା ଦୌଡ଼ି କଲାବେଳେ ତୁମେ ଗତିଶୀଳ ହେଉଛ ନା? ତେବେ ତୁମେ ଜାଣିଛ, ଆମେ ବାସ କରୁଥିବା ଏହି ଅଦ୍ୱିତୀୟ ଗ୍ରହ ପୃଥିବୀ ମଧ୍ୟ ଗତିଶୀଳ। ଏହାର ଦୁଇ ପ୍ରକାର ଗତି ଅଛି। ଗୋଟିଏ ହେଲା ଆବର୍ତ୍ତନ ଗତି ଓ ଅନ୍ୟଟି ହେଲା ପରିକ୍ରମଣ ଗତି। ଆଜି ଆମେ ଆବର୍ତ୍ତନ ଗତି ସମ୍ପର୍କରେ ପଢ଼ିବା। ପିଲାମାନେ, ତୁମେମାନେ ଚକା ଭଉଁରୀ ଖେଳ ଖେଳିଥିବ ନିଶ୍ଚୟ। ଏଥିରେ ତୁମେ ନିଜେ ନିଜ ଚାରିପଟେ ବୁଲିଥାଅ ନା? ଠିକ୍ ତୁମରି ଭଳି ଆମ ପୃଥିବୀ ନିଜର ଏକ କାଳ୍ପନିକ ଅକ୍ଷଦଣ୍ଡ ଚାରିପଟେ ବୁଲୁଛି। ତାହାକୁ ପୃଥିବୀର ଆବର୍ତ୍ତନ ଗତି କୁହାଯାଏ। ଏହି ଆବର୍ତ୍ତନ ଗତିକୁ ମଧ୍ୟ ଆହ୍ନିକ ବା ଦୈନିକ ଗତି ମଧ୍ୟ କୁହାଯାଏ। ଏହି ଆବର୍ତ୍ତନ ଗତି ଫଳରେ ଦିନ ଓ ରାତି ସଂଘଟିତ ହୋଇଥାଏ। ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀ ପ୍ରାୟ 24 ଘଣ୍ଟା, ବାସ୍ତବରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନେଇଥାଏ। ଏବେ ତୁମେମାନେ ଚିନ୍ତା କରୁଥିବ, ପୂର୍ଣ୍ଣ ଆବର୍ତ୍ତନ କରିବାକୁ ଯଦି ପାଖାପାଖି 24 ଘଣ୍ଟା ସମୟ ଲାଗୁଛି, ତେବେ ଏହାର ଘଣ୍ଟା ପ୍ରତି ବେଗ କେତେ ନା? ତେବେ ଶୁଣ, ଆବର୍ତ୍ତନ କଲାବେଳେ ଏହାର ମେରୁ ଦୁଇଟି ସିନା ସ୍ଥିର ଥାଏ, କିନ୍ତୁ ବିଷୁବ ବୃତ୍ତ ଆଡ଼କୁ ଏହାର ଆବର୍ତ୍ତନ ବେଗ କ୍ରମଶଃ ବୃଦ୍ଧି ପାଏ। ଏହା ପ୍ରାୟତଃ ଘଣ୍ଟା ପ୍ରତି 1670 କିଲୋମିଟର ବେଗରେ ଗତି କରେ। ତେବେ ତୁମେମାନେ ଚିନ୍ତା କରୁଥିବ ଯେ ଏଭଳି ଭୟଙ୍କର ବେଗରେ ପୃଥିବୀ ଘୂର୍ଣ୍ଣନ କରୁଛି, ତେବେ ଆମେମାନେ କିଛି ଅନୁଭବ କରିପାରୁନାହିଁ କାହିଁକି? କାହିଁକି ନା ପୃଥିବୀ ଏତେ ବିଶାଳ ଯେ ତାର ଆୟତନ ତୁଳନାରେ ଆମେ ସାଧାରଣ ବିନ୍ଦୁ ଭଳି। ତେଣୁ ଆମେ ତାହାର ଘୂର୍ଣ୍ଣନ ଜାଣିପାରୁନାହିଁ। ପିଲାମାନେ, ଆସ ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରସଙ୍ଗଟିକୁ ପୁନଃ ଆଲୋଚନା କରିବା। ପ୍ରଶ୍ନଗୁଡ଼ିକ ହେଉଛି ଯଥାକ୍ରମେ ଏକ ନମ୍ବର, ପୃଥିବୀର କେତେ ପ୍ରକାର ଗତି ଅଛି? ଉତ୍ତର, ପୃଥିବୀର ଦୁଇ ପ୍ରକାର ଗତି ଅଛି। ପ୍ରଶ୍ନ ନମ୍ବର 2, ପୃଥିବୀ କରୁଥିବା ଗତିଗୁଡ଼ିକର ନାମ କ'ଣ? ଉତ୍ତର, ଆବର୍ତ୍ତନ ଗତି ଓ ପରିକ୍ରମଣ ଗତି। ପ୍ରଶ୍ନ ନମ୍ବର 3, ପୃଥିବୀ କିପରି ବୁଲୁଛି? ପ୍ରଶ୍ନ ନମ୍ବର 3ର ଉତ୍ତର, ପୃଥିବୀ ନିଜେ ନିଜର କାଳ୍ପନିକ ଅକ୍ଷଦଣ୍ଡ ଚାରିପଟେ ବୁଲୁଛି। ପ୍ରଶ୍ନ ନମ୍ବର 4, ପୂର୍ଣ୍ଣ ଆବର୍ତ୍ତନକୁ ପୃଥିବୀ କେତେ ସମୟ ନେଇଥାଏ? ଉତ୍ତର ହେଉଛି, ପୃଥିବୀ 24 ଘଣ୍ଟା ସମୟ ନିଏ, ବାସ୍ତବରେ ତାହା 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନେଇଥାଏ। ପୃଥିବୀର ଗତି ବିଷୟର ପ୍ରସଙ୍ଗର ପ୍ରଥମ ପର୍ଯ୍ୟାୟକୁ ଏଠି ସମାପ୍ତ କରାଗଲା। ଆଗାମୀ ପର୍ଯ୍ୟାୟରେ ଆମେ ପୃଥିବୀର ଆବର୍ତ୍ତନ ଓ ତାର ଫଳାଫଳ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁସ୍ଥ ରୁହ, ସୁରକ୍ଷିତ ରୁହ। ଧନ୍ୟବାଦ।